ନମସ୍କାର ସମସ୍ତଙ୍କୁ, ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଏ ଭିଡ଼ିଓରେ ଆମେ କଥା ହେବା ଓଡ଼ିଶାର ଏକମାତ୍ର ଆତ୍ମଘୋଷିତ ସୋ କଲ୍ଡ ଆଇଟମ୍ ନମ୍ବର ଆଉ ରାକ୍ଷୀ ସାୱନ୍ତର ଶସ୍ତା ଫାଷ୍ଟ କପି ରାନୀ ପଣ୍ଡା ମ୍ୟାମଙ୍କ ବିଷୟରେ। ତ ମ୍ୟାଡ଼ାମଙ୍କ ଏଣ୍ଟ୍ରି ହଉ। ହୁଁ, ନାଇଁ ମ, ମଜା ଆସିଲାନି। ମ୍ୟାଡ଼ାମ ଏତେ ଜୋରସେ ହଲଉଛନ୍ତି ତାଙ୍କ ବଡ଼ିଟା ମ ଯେ ଖାଲି ଚିଟକି ପଡ଼ୁଛନ୍ତି। ଆଉ ଗୋଟେ ଜୋରଦାରିଆ ଏଣ୍ଟ୍ରି ହଉ। ଆରେ ଆରେ, ମ୍ୟାଡ଼ାମ କାହାକୁ ଡାକିଲେଣି, ଦେଖିବା କ'ଣ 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 କହୁଛନ୍ତି ଦେଖିବା। ଆରେ ସରିଲା, ଲୋକଟାକୁ କ'ଣ କିସ୍ କରି ପକେଇଲେ ମ୍ୟାମ୍। ମ୍ୟାମ୍, ସେ ଲୋକଟା ଯଦି କାଲି ପ୍ରେଗନେଣ୍ଟ ହେଇଯିବ? मुझे कुछ फर्क नहीं पड़ता। ଆରେ ଆରେ, ଦେଖୁ ଦେଖୁ ଆମ ପ୍ରେସ୍ ବାଲା ବି ପହଞ୍ଚିଗଲେଣି ଏଠି। ତ ଦେଖିବା ସାର୍ ମ୍ୟାଡ଼ାମକୁ କ'ଣ ପଚାରୁଛନ୍ତି। ତେବେ ଗୋଟେ କଥା ଆପଣଙ୍କ ବିଷୟରେ ଆମେ ଜାଣିଛୁ କି ଆପଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି। ଓଡ଼ିଆ कुछ जानते हैं मगर अच्छी तरह से नहीं जानते। ऐसा कुछ नहीं, ये मेरा स्टाइल है। ଓହୋ, ମ୍ୟାଡ଼ାମକୁ ଓଡ଼ିଆ ଆସେନି ତାହେଲେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଇନ୍ସପିରେସନ୍ ସବୁ କିଏ କିଏ? हमें सनी लियोन और हेलेन और विद्या बालन, मलाइका अरोरा, बॉलीवुड में जितना सारा आइटम गर्ल, मैं उन लोगों का बहुत बड़ा फैन। ମ୍ୟାଡ଼ାମ, ଆପଣ ଛୋଟ ଛୋଟ କପଡ଼ା ପିନ୍ଧିକି ଯାତ୍ରା ପେଣ୍ଡାଲରେ ଡାନ୍ସ କରନ୍ତି, ତା ବାବଦକୁ ଆପଣ କ'ଣ କହିବେ? काम करती हूँ, मुझे लगता है कि मैं मेरा प्रोफेशन कर रही हूँ, लोगों का एंटरटेन करती हूँ। मैं तो स्टेज का ऊपर ही काम करता हूँ ना। स्टेज का ऊपर हर पूरा ऑडियंस लोगों का मैं पूरा एंटरटेन करती हूँ। सो मुझे कुछ फ़र्क नहीं पड़ता है। ତ ଚାଲନ୍ତୁ, ଯାତ୍ରା ପେଣ୍ଡାଲ ଉପରକୁ ଯିବା, ସେଠି କ'ଣ ଚାଲିଛି ଟିକେ ଦେଖିବା। ଆରେ ରେ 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 ରେ, ଏଇଟା ବହୁତ ରୋ ହେଇଗଲା, ବହୁତ ରୋ ହେଇଗଲା, ବହୁତ ରୋ ହେଇଗଲା, ବହୁତ ରୋ ହେଇଗଲା। ଯାହା ବି ହଉ, ଟିକେ ଅକ୍ୱାର୍ଡ଼ ଅଛି ପର ଚଳିବ। ଷ୍ଟେଜ୍ ଉପରେ ହେଉଛି, ଟିକେ ରୋ ହେଇଗଲା, ଚଳିବ। ତାପରେ ସଡ଼ନ୍ ରାନୀ ପଣ୍ଡା ପେଣ୍ଡାଲ ତଳକୁ ଓହ୍ଲେଇ କ'ଣ କରୁଛନ୍ତି ନା ଆସିକି କାନଟାକୁ କାମୁଡ଼ି ପକେଇବେ। ତାପରେ କେମିତି ଲାଗିବ ଜାଣିଛ ନା? ଏବେ ଓଡ଼ିଶାରେ ରାନୀ ପଣ୍ଡା ବିଷୟରେ ସବୁଆଡ଼େ ଚର୍ଚ୍ଚା ହେଲା କି। ତ ମ୍ୟାମ୍ଙ୍କ ପାଖକୁ ଆମେ ଟିକେ ଇଣ୍ଟରଭ୍ୟୁ ନେବା ପାଇଁ ଯିବା। ରାନୀ ପଣ୍ଡା ମ୍ୟାମ୍, ଆମ ଶୋକୁ ସ୍ୱାଗତ। ମ୍ୟାମ୍, ଆପଣ ଲାଷ୍ଟ ନାଇଟ୍ ଖଣ୍ଡଗିରି ଯାତ୍ରାରେ କ'ଣ ଗୋଟେ ଦର୍ଶକଙ୍କର କାନ କାମୁଡ଼ି ଦେଲେ, ତା ବାବଦକୁ ଆପଣ କ'ଣ କହିବେ? ମୁଁ ଲୋକ ଦେଖି ସେଇଭଳିଆ କାମ କରେ। ଯେଉଁ ଲୋକ ମୋତେ ସୁଧାସୁଧି କରନ୍ତି, ଗାଳି ଗୁଲଜ କରନ୍ତି ତଳେ ବସିକି, ମୁଁ ସେଇ ଲୋକକୁ ଡାକେ, ଭଲକି ପାଣି ଦିଏ, ଛାଡ଼େ। ତ ଆପଣ ପେଣ୍ଡାଲ ଉପରେ କ'ଣ ନାଇଁ କ'ଣ ଖୋଲିଦେବେ ଆଉ ଲୋକମାନେ ଆପଣଙ୍କୁ ଗାଳି ଗୁଡ଼ା ନଦେବେ, ହେଲେ କ'ଣ ଫୁଲ ଚନ୍ଦନରେ ବନ୍ଦେଇବେ ନା କ'ଣ ସେଇଠି? ହଉ ମ୍ୟାମ୍, ଆପଣ ଇଣ୍ଟରଭ୍ୟୁ ଦେଇଥିବାରୁ, ଆପଣଙ୍କର ମୂଲ୍ୟବାନ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।